Welcome to all CT examinees. In this video, we discuss about the general awareness and teaching aptitude questions and answers. So let's start. Question number 21. NCERT ଅଧୀନରେ କେତୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି? ଏହାର ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଆମର ରାଇଟ୍ ଆନ୍ସର। NCERT ଅଧୀନରେ 5ଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି। କ୍ୱେଶ୍ଚିନ୍ ନମ୍ବର 22। ଶିକ୍ଷା ଆୟୋଗ 1964ରୁ 66ର ଅଧ୍ୟକ୍ଷ କିଏ ଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଡକ୍ଟର D.S. କୋଠାରୀ। ଲାଫିଂ ଗ୍ୟାସ୍ର ରାସାୟନିକ ନାମ କ'ଣ? ଅପସନ୍ ଚାରୋଟି ଅଛି, ସେଥିମଧ୍ୟରୁ ଡି ଅପସନ୍ଟି ଆମର ରାଇଟ୍ ଆନ୍ସର। ନାଇଟ୍ରସ୍ ଅକ୍ସାଇଡ୍। ନମ୍ବର 24। ଆନିମାଲ୍ ଫାର୍ମ ପୁସ୍ତକର ଲେଖକ କିଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଜର୍ଜ ଅରୱେଲ୍। 25। ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 1951ରୁ 52। କ୍ୱେଶ୍ଚିନ୍ ନମ୍ବର 26। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା? ଅପସନ୍ ଅଛି ତକ୍ଷଶିଳା, ନାଳନ୍ଦା, ବିକ୍ରମଶିଳା, କୌଶମ୍ବୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି କୌଶମ୍ବୀ। 27। ଅର୍ଥନୀତିର ଜନକ ବୋଲି କାହାକୁ କୁହାଯାଏ? ଅପସନ୍ ଅଛି J.M. କିନ୍ସ, ମାଲଥସ୍, ରିକାର୍ଡୋ, ଆଡାମ ସ୍ମିଥ୍। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଆଡାମ ସ୍ମିଥ୍। କ୍ୱେଶ୍ଚିନ୍ ନମ୍ବର 28। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଗୁରୁତ୍ୱ ଦିଆଯାଇଥିଲା? କୃଷି, କଳକାରଖାନା, ବ୍ୟବସାୟ, ବାଣିଜ୍ୟ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ କୃଷି ଉପରେ। କ୍ୱେଶ୍ଚିନ୍ ନମ୍ବର 29। କେଉଁ ମସିହାରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 1976। କ୍ୱେଶ୍ଚିନ୍ ନମ୍ବର 30। ଜାତୀୟ ପାଠ୍ୟକ୍ରମ ଆଧାର 2005 କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ NCERT। କ୍ୱେଶ୍ଚିନ୍ ନମ୍ବର 31। ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCTE। କ୍ୱେଶ୍ଚିନ୍ ନମ୍ବର 32। ଶିକ୍ଷାଦାନରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି ଜାଣିବା। ଯଦି ଜଣେ ଛାତ୍ର ଶ୍ରେଣୀରେ ଗୋଳମାଳ କରୁଥାଏ, ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା। ପ୍ରଶ୍ନ 34। ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ? ଏହାର ଚାରୋଟି ଅପସନ୍ ଦେଇଛି। ପର୍ଯ୍ୟବେକ୍ଷଣ ପଦ୍ଧତି, ମୁଖସ୍ଥ କରିବା ପଦ୍ଧତି, ଦେଖ ଓ ଲେଖ ପଦ୍ଧତି, ପରୀକ୍ଷାମୂଳକ ପଦ୍ଧତି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପର୍ଯ୍ୟବେକ୍ଷଣ ପଦ୍ଧତି। କ୍ୱେଶ୍ଚିନ୍ ନମ୍ବର 35। ଯଦି ତୁମେ ଶ୍ରେଣୀରେ ପାଠଦାନ କଲାବେଳେ ଜଣେ ଛାତ୍ର ଅନ୍ୟମନସ୍କ ଥାଏ, ତାହେଲେ କ'ଣ କରିବ? ଏହାର ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି
ଛାତ୍ରର ନିକଟକୁ ଯାଇ ତାର ଅନ୍ୟମନସ୍କତାର କାରଣ ଅନୁସନ୍ଧାନ କରିବା। ପ୍ରଶ୍ନ 36। ଯଦି ଜଣେ ଛାତ୍ର ଗୋଟିଏ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ପାସ୍ କରିଥାଏ ତେବେ ଶିକ୍ଷକ କ'ଣ କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ 4ଟି ଅଛି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ସମସ୍ୟା କ'ଣ ବୁଝିବା ନିମନ୍ତେ ପିତାମାତା ଅଭିଭାବକଙ୍କ ସହିତ ସମ୍ପର୍କ କରିବା। ପ୍ରଶ୍ନ ନମ୍ବର 37। ଶିକ୍ଷାଦାନ କରିବା ନିମନ୍ତେ ସର୍ବୋତ୍କୃଷ୍ଟ ସମୟ କେଉଁଟି? ଅପସନ୍ ରହିଛି ଯେତେବେଳେ ଶିକ୍ଷକ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ଥିବେ, ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବ, ଯେତେବେଳେ ସମ୍ପୃକ୍ତ ବିଷୟ ପାଇଁ ପିରିୟଡ଼ ଥିବ, ଯେତେବେଳେ ଶ୍ରେଣୀରେ ସମସ୍ତ ଛାତ୍ର ଉପସ୍ଥିତ ଥିବେ। ଏହାର ରାଇଟ୍ ଆନ୍ସର ହେବ ବି, ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବ। ପ୍ରଶ୍ନ 38। ଯେତେବେଳେ ଶିକ୍ଷକ କୌଣସି ଛାତ୍ର ପଚାରିଥିବା ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ ସେ କ'ଣ କହିବା ଉଚିତ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ମୁଁ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଜାଣିନାହିଁ, ଆସ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା। ନମ୍ବର 39। ପାଠ୍ୟଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ। ପ୍ରଶ୍ନ 40। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଏହାର ରାଇଟ୍ ଆନ୍ସର ହେଉଛି ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ କରିବା। ଅପସନ୍ ସି। ବେଷ୍ଟ ଅଫ୍ ଲକ୍ ଫର୍ ୟୋର୍ forthcoming entrance examination. Thank you.